ଦେଶୀ ଡାଲି, ମୁଗ, ବିରି, କୋଳଥ, ଦେଶୀ ଧାନ, ସ୍ୱର୍ଣ୍ଣ, ଝୁଲି ଭଳି ଦେଶୀୟ ବିହନ ରଖାଯାଇଛି। ତା ସହିତ ବିଭିନ୍ନ ପ୍ରକାରର ଚଣା ମଧ୍ୟ ଅଛି। ଜଙ୍ଗଲୀ ମହୁ, ଦେଶୀ ଗାଈ ଘିଅ, ମାଣ୍ଡିଆ, ବାଜରା ପରି ଭଳିକି ଭଳି ଜିନିଷ ଅଛି। ଲୋକେ ଆଧୁନିକତାର ଯୁଗରେ ଦିନକୁ ଦିନ ବିଦେଶୀ ଓ ହାଇବ୍ରିଡ୍ ବିହନ ଆଡ଼କୁ ମୁହାଁଇଛନ୍ତି। ଏଭଳି ସମୟରେ ଖଡ଼ିଆଳ ସହରର ଜିତେନ୍ଦ୍ର ପଟ୍ଟନାୟକ ଏକ ଦେଶୀ ବିହନ ସଂରକ୍ଷଣ କେନ୍ଦ୍ର ଖୋଲିଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଚାଷୀ ଏହି ଦୋକାନରୁ ଦେଶୀ ବିହନ ପାଇପାରିବେ। ତା ସହିତ ବାଉଁଶରେ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀ ପାଇପାରିବେ ଗ୍ରାହକ। ମୁଁ ଏଇଠି ଆସିଲା ପରେ ଏଇଠି ଯେଉଁ ଯେତିକି ବି ଦୋକାନ ଅଛି ତା ଭିତରୁ ଏଇ ଦୋକାନଟା ସବୁଠି ସ୍ପେଶାଲ, ଯେଉଁଟାକି ଆମକୁ ମାନେ ଭଲ ଚାଉଳ ଡାଲି ପାଖରୁ ଆରମ୍ଭ କରି ସବୁ ପ୍ରକାର ଦେଶୀ ଜିନିଷ ଆମେ ଏଇଠି ପାଇଥାଉ। ଆଉ ସେଇଟା ଚାଉଳ ହଉ ଡାଲି ହଉ ଯାହା ବି ଜିନିଷ ଅଛି ସବୁ ଜିନିଷରେ କିଛି ବି ଭେଜାଲ ନାହିଁ, ସେଇଟା ଗୋଟେ ଭଲ ମେରିଟ୍ ଜିନିଷ। ଏଇଠି ଆମେ ଦିନକୁ ଦିନ ଆଧୁନିକ ସମାଜରେ ପାଦ ଦେଇଦେଉ ପ୍ରାଚୀନ ଜିନିଷ ସବୁ ଭୁଲି ଯାଉଛେ, ଯାହାକି ଆମେ ଅଧିକାଂଶ ଜାଗାରେ ଏସବୁ ଜିନିଷ ମିଳିବାକୁ ପାଉନି। କିନ୍ତୁ ଏଠି ଏମିତି ଏକ ଦୋକାନ ଅଛି ଯେଉଁଠିକି ପ୍ରାଚୀନ ସଭ୍ୟତାର ସବୁ ଜିନିଷ ମିଳିବାକୁ ମିଳୁଛି। ଭେଜାଲ ଜିନିଷ ବ୍ୟବହାର କରିବା ଦ୍ୱାରା ଆମକୁ ବହୁତ ଚର୍ମ ରୋଗ ବି ହୋଇପାରୁଛି, କିନ୍ତୁ ଏଇଟା ସେଇଟା ପ୍ରାଚୀନ ଜିନିଷ ମିଳିବାରୁ ଆମେ ସେଇଟା ମାନେ ବ୍ୟବହାର କରି ଖୁସି ହେଉଛୁ। ଅନ୍ୟପଟେ ଦେଶୀ ବିହନ ଦୋକାନ ଖୋଲିବା ପରେ ଖୁସି ହୋଇଛନ୍ତି ଚାଷୀ। ଦେଶୀ ସାମଗ୍ରୀର ବଜାରୀକରଣ ଓ ସୁଲଭ ମୂଲ୍ୟରେ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ଜିତେନ୍ଦ୍ର ପଟ୍ଟନାୟକ। ନୂଆପଡ଼ା ଜିଲ୍ଲାରେ ଯେନ୍ମାନେ ଦେଶୀ ଚାଷ କରୁଛନ୍, ଦେଶୀ ଚାଷୀ ଆଉ କୁଟୀର ଶିଳ୍ପୀ ଯେଉଁମାନେ ବାଉଁଶ କାରିଗର କିମ୍ବା ଧାନ ଚାଷ ଧାନରେ ଜିନିଷ ତିଆରି କରୁଛନ୍, ସେମାନଙ୍କର ଗୋଟେ ସଂଗଠନ ଏଇଟା ଆମେ କରିଛୁ। ଏବଂ ସେ ସଂଗଠନ ଜରିଆରେ ଯେନ୍ ଦେଶୀ ଶସ୍ୟ ଯାହା ବି ଉତ୍ପାଦନ ହେଉଛେ ସେଇଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାର୍ବା, ଆଉ ଲୋକମାନେ ମାନେ ବିଷମୁକ୍ତ ଖାଦ୍ୟ ଶସ୍ୟ ପାଇପାରିବେ, ଚାଉଳ ଡାଲି ଆଉ ବିଭିନ୍ନ ଜିନିଷ ଅଲଗା ଶସ୍ୟ ବି ଆମେ ଏଇନେ ଦେଉଛୁ। ତା ଦ୍ୱାରା ଚାଷୀମାନଙ୍କର ବି ଲାଭ ହେଉଛେ ଏବଂ ଅନ୍ୟାନ୍ୟ ଲୋକମାନେ ବି ଆମର କିଛି ଯେନ୍ଟା ଏକଦମ ପୁରା ଜୈବିକ ଜିନିଷ ଏକଦମ ପ୍ୟୁର ଜିନିଷ ଦେଶୀ ଜିନିଷ ପାଇପାରୁଛନ୍। ଘିଅ, ମହୁ, ଝୁଣା, ତାପରେ କୋଦୋ, ମଡ଼ିଆ, ଫୁଲ ଦେଲ, ରେହେଲ ଦେଲ, ଏଇଟା ସବୁ ଆମେ ଏଠାରେ ମାନେ ଲୋକମାନଙ୍କ ଲାଗି ଉପଲବ୍ଧ କରୁଛୁ। ଆଗକୁ ଏହି ସଂରକ୍ଷଣ କେନ୍ଦ୍ର ଚାଷୀଙ୍କୁ ବେଶ ସହାୟକ ହେବ, ଏହାସହ ଲୋକଙ୍କ ମଧ୍ୟରେ ବି ବେଶ ଆଦୃତ ହୋଇପାରିଛି, ଯାହାକୁ ନେଇ ସାଧାରଣରେ ପ୍ରଶଂସା କରୁଛନ୍ତି ସମସ୍ତେ। ନୂଆପଡ଼ାର ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଟିମ୍।